ମୟୂରଭଞ୍ଜ ଜିଲ୍ଲାରେ ନିଆରା ମାଛ ଚାଷ। ନା ମାଛ ଚାଷ ପାଇଁ ଦରକାର ଅଧିକା ଜମି, ନା ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଟଙ୍କା। ଘର ପାଖରେ ଅଳ୍ପ ଜମିରେ କମ୍ ପରିଶ୍ରମରେ ଖୁବ୍ ଅଳ୍ପ ଖର୍ଚ୍ଚରେ ମାସକୁ ହଜାର ହଜାର ଟଙ୍କା ରୋଜଗାର କରିହେବ ଏଥିରୁ। ଏଭଳି ଏକ ନିଆରା ଲାଭଦାୟକ ମାଛ ଚାଷ ଭାଗ୍ୟ ବଦଳାଇ ଦେଇଛି ମୟୂରଭଞ୍ଜ ଜିଲ୍ଲାର ଜଣେ ଯୁବକଙ୍କର। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ରାଜାବର୍ଷା ପଞ୍ଚାୟତ କୁକୁଡ଼ାଯୋଡ଼ି ଗ୍ରାମର ଯୁବକ ପ୍ରଫୁଲ୍ଲ ଟିପିର ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ କରି ଅଞ୍ଚଳରେ ସୃଷ୍ଟି କରିଛନ୍ତି ନିଆରା ପରିଚୟ। ଏହା ସହ ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତିନି ମାସ ତଳେ ପ୍ଲାଷ୍ଟିକ୍ ତାରୋପୋଲିନ୍ରେ ପ୍ରସ୍ତୁତ ଏକ ଦଶ ହଜାର ଲିଟର କ୍ଷମତା ବିଶିଷ୍ଟ ପାଣିକୁଣ୍ଡରେ ମାଛ ଚାଷ ଆରମ୍ଭ କରିଥିଲେ ସେ। ଏଥିପାଇଁ ତାଙ୍କୁ ପଚିଶ ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ପ୍ରଥମ ପର୍ଯ୍ୟାୟରେ ଏକ ହଜାର ପିସ୍ ଦେଶୀ କୋଉ ମାଛ ଜାଳ ତିନି ହଜାର ଟଙ୍କାରେ କିଣି ଟାଙ୍କିରେ ଛାଡ଼ି ବର୍ତ୍ତମାନ ସୁଦ୍ଧା ତିରିଶ ହଜାର ଟଙ୍କାର ମାଛ ବିକ୍ରି କରିସାରିଲେଣି। ଆଗକୁ ଆହୁରି କିଛି ଟଙ୍କାର ମାଛ ବିକ୍ରି ହେବ ବୋଲି କହିଛନ୍ତି। ପଚିଶ ହଜାର ଦେଇ ଟାଙ୍କି ବସେଇଲି, ବସେଇଲା ପରେ ମାଛ ଆଣି ପକେଇ ସେ କମ୍ପାନୀ ବାଲା ହିଁ ସବୁ ମାଛ ଦେଲେ। ସେ ବସେଇଲା ପରେ ମାଛ ଏଇ ତ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ମାଛ ତ ମୁଁ ବିକି ସାରିଲିଣି କିଛି ଗୁଡ଼ାକ ମାଛ। ବେନିଫିଟ୍ ତ ଦେଖୁଛେ ଠିକ୍ ଅଛି, ବର୍ଷକୁ କିଛି ନହେଲେ ବି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବେନିଫିଟ୍ ଅଛି ଗୋଟେ ଟ୍ୟାଙ୍କରେ। ତ ନିହାତି ତ କରିବା ଦରକାର, ବେକାର ବୁଲିବା ଅପେକ୍ଷା ଏଥିରେ ବେଶୀ କିଛି ପରିଶ୍ରମ ବି ନୁହଁ। ପ୍ରାୟ ପଚିଶ ହଜାର ପାଖାପାଖି ଇନଭେଷ୍ଟ, କିନ୍ତୁ ଆପଣ ପ୍ରାୟ ତିନି ମାସକୁ ଧରିକି ଚାଲନ୍ତୁ ତିରିଶରୁ ଚାଳିଶ ହଜାର ଟଙ୍କା ଲାଭ କରିପାରିବେ ଖର୍ଚ୍ଚ ବାଦେ। ଆଉ ଜଣେ ଯଦି ଚାହିଁବ ବର୍ଷରେ ଧରୁନ ଲକ୍ଷେ କୋଡ଼ିଏ ନିହାତି ବଚତ ହେବ ଏ ବିଷୟବସ୍ତୁରେ। ବେସିକାଲି ମୟୂରଭଞ୍ଜରୁ ବି ବହୁତ ଲୋକ ବାହାରେ ଯାଇକି କାମ କରୁଥିଲେ, ତ ସେମାନେ ଯେଉଁ ଫେରି ଆସିଛନ୍ତି ବା ଯାହା ବି ଘରେ ଅଛନ୍ତି ସବୁ, ସେମାନେ ଯଦି ଫାର୍ମିଂ ସେକ୍ଟରରେ ଇଣ୍ଟରେଷ୍ଟ ଅଛି ସେମାନଙ୍କର, ତ ବେସିକାଲି ସେମାନେ ବାୟୋଫ୍ଲକ୍ ଉପରେ ଫୋକସ୍ କରିବା ଦରକାର। ଅନ୍ୟପଟେ ଏହି ବାୟୋଫ୍ଲକ୍ ପଦ୍ଧତି ନୂତନ ଭାବେ ଦେଶରେ ପ୍ରବେଶ କରିଥିବା ଯୋଗୁଁ ମାଛ ଚାଷୀଙ୍କ ପାଇଁ ସରକାରୀ ସ୍ତରରେ କୌଣସି ସହାୟତା ଯୋଗାଇବା ପାଇଁ ବ୍ୟବସ୍ଥା ହୋଇନାହିଁ। ଖୁବ୍ ଶୀଘ୍ର ସରକାର ଏ ଦିଗରେ ପଦକ୍ଷେପ ନେବା ପାଇଁ ବନ୍ଦୋବସ୍ତ କରାଯାଇଥିବା କଥା ଜିଲ୍ଲା ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯୁବକମାନେ ଚାକିରି ପଛରେ ଗୋଡ଼ାଇ ହତାଶ ହେଉଥିବା ବେଳେ ଜୈବିକ ପ୍ରଣାଳୀରେ ଚାଷ କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରୁଛନ୍ତି ପ୍ରଫୁଲ୍ଲ। ଦେଢ଼ ବର୍ଷ ତଳେ ଆମେ ଏହି ବାୟୋଫ୍ଲକ୍ ଆମ ଏଇ ଜିଲ୍ଲାରେ ପ୍ରଥମେ ଷ୍ଟାର୍ଟ କରିଥିଲୁ, ଆଉ ଆମର ବେତନଟି ବ୍ଲକ୍ରେ ଜଣେ ଲୋକ ଆରମ୍ଭ କରିଥିଲେ, ଏବଂ ଆମେ ଦେଖିଛୁ ବହୁତ ବେନିଫିସିଆରୀ ୟଙ୍ଗ ମାନେ ପିଲାମାନେ ଏଣ୍ଟରପ୍ରିନରମାନେ ଏଇ ପ୍ରୋଜେକ୍ଟକୁ ଆଗ୍ରହୀ ଅଛନ୍ତି ଏବଂ କରିଛନ୍ତି ଲୋକ, ଆଉ କିଛି ବି ଲୋକ ସକ୍ସେସ୍ ହୋଇଛନ୍ତି, କିଛି ଲୋକ ବି ଫେଲୋର୍ ହୋଇଛନ୍ତି। କାରଣ ଯେହେତୁ ଗୋଟେ ନୂଆ ପ୍ରୋଜେକ୍ଟ ନୂଆ କରି କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଆଗେଇ ଆସିଲେଣି, ଏବଂ ବାୟୋଫ୍ଲକ୍ ହିଁ ଗୋଟିଏ ସୋର୍ସ ଯେଉଁଟାକି ବର୍ତ୍ତମାନ ୟଙ୍ଗ ଅନଏମ୍ପ୍ଲଏଡ୍ ୟୁଥ୍ମାନଙ୍କୁ ନିଶ୍ଚିତ ଗୋଟିଏ ମାଧ୍ୟମ ଦେବ ଯେ ତାଙ୍କର ଘର ବାରିପଟେ କମ୍ ଜାଗା ଥାଇକରି ମଧ୍ୟ ସେ ମାଛ ଚାଷ କରିପାରିବେ। ଏବେ ଲକ୍ଡାଉନ୍ ଯୋଗୁଁ ଲକ୍ଷାଧିକ ଶିକ୍ଷିତ ଯୁବକ ଯୁବତୀ ଘରକୁ ଫେରି ବେକାର ହୋଇ ବସିଛନ୍ତି। ଧୀମା ପଡ଼ିଯାଇଥିବା ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ କେନ୍ଦ୍ର ସରକାର ମତ୍ସ୍ୟଚାଷକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି, ଏବଂ ଏଥିପାଇଁ ବଡ଼ ପ୍ୟାକେଜ୍ର ମଧ୍ୟ ଘୋଷଣା କରାଯାଇଛି। ଖୁବ୍ ଅଳ୍ପ ସ୍ଥାନରେ ଏବଂ ସ୍ୱଳ୍ପ ଖର୍ଚ୍ଚରେ ହୋଇପାରୁଥିବା ଏହି ଜୈବିକ ମାଛ ଚାଷ ପଦ୍ଧତି ଏବେ ଆତ୍ମନିର୍ଭରଶୀଳ ହେବାରେ ସହାୟକ ହୋଇପାରନ୍ତା ଯଦି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଅଟେ।